ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଦଳକୁ ସୁଦୃଢ଼ କରିବା ପାଇଁ ଲାଗି ପଡ଼ିଛନ୍ତି ପ୍ରତ୍ୟେକ ଦଳ। ବିଭିନ୍ନ ପଞ୍ଚାୟତର ଅସନ୍ତୋଷ କର୍ମୀମାନଙ୍କୁ ନିଜ ଦଳକୁ ଆଣିବାରେ ଚାଲିଛି କସରତ। ଆଜି ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀର କାଉପୁର ପଞ୍ଚାୟତର ଶତାଧିକ କଂଗ୍ରେସ ଓ ବିଜେପି ଦଳର କର୍ମୀ ବିଜେଡ଼ିରେ ମିଶିଛନ୍ତି। ଭଦ୍ରକ ଟାଉନ୍ ହଲ୍ରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକ ବ୍ଲକ ସଭାପତି ପ୍ରଫୁଲ୍ଲ ନାୟକଙ୍କ ସଭାପତିତ୍ୱରେ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁନାଥ ଧଳ, ପୂର୍ବତନ ଅଧ୍ୟକ୍ଷ ମଳୟ ଜେନା, ବିଜେଡି ଯୁବସଭାପତି ମୁକୁନ୍ଦେବ ସାମଲ, ଯୁବ ସମ୍ପାଦକ ରାକେଶ ପଣ୍ଡାଙ୍କ ସମେତ ବହୁ କର୍ମୀ ଓ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଆଜି 250ରୁ ଉର୍ଦ୍ଧ ଫ୍ୟାମିଲି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର କାର୍ଯ୍ୟଦକ୍ଷତା, ତାଙ୍କର ବିକାଶଧାରାରେ ଅନୁପ୍ରାଣିତ ହୋଇ ସେମାନେ ବିଜୁ ଜନତା ଦଳକୁ ଭଲ ପାଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଥିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତାଙ୍କୁ ମଧ୍ୟ ଆନ୍ତରିକ ଶୁଭେଚ୍ଛା ସ୍ୱାଗତ କରୁଛି। ସେମାନେ ବିଜୁ ଜନତା ଦଳ ଯୋଗ ଦେବା ଫଳରେ ବିଜୁ ଜନତା ଦଳ ଅଧିକ ସୁଦୃଢ଼ ହୋଇପାରିବ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଆମର ବିଜୁ ଜନତା ଦଳ କାଉପୁର ପଞ୍ଚାୟତ ବା ଭଦ୍ରକ ପଞ୍ଚାୟତ ସମିତିର ସବୁ ପଞ୍ଚାୟତରେ ଆଜିମାତ କରିବ, ଏଥିରେ ସନ୍ଦେହ ନାହିଁ। ଆଗାମୀ ପଞ୍ଚାୟତ ନିର୍ବାଚନରେ ମୁଁ ପ୍ରାୟ ଭାବୁଛି ଅନ୍ୟ ଦଳରୁ ଯେ ବିଜେପି କଂଗ୍ରେସର ସମସ୍ତ ନେତୃବୃନ୍ଦ ବା କର୍ମୀମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରୁ ଅନୁପ୍ରାଣିତ ହୋଇ ପ୍ରାୟ ଆମ ବିଜୁ ଜନତା ଦଳରେ ଯୋଗ ଦେବେ। ଆଗାମୀ ନିର୍ବାଚନ ଯେଉଁ ପଞ୍ଚାୟତ ନିର୍ବାଚନ କେବଳ ଉପଚୁନା ହିଁ ବାଜିମାତ କରିବ ଏବଂ ସମସ୍ତ ସରପଞ୍ଚ ସମିତି ସଭ୍ୟ ବା ଜିଲ୍ଲା ପରିଷଦ ସଭ୍ୟ ସମସ୍ତ ସଂକୋଚନରେ ଭୋଟ ଦେଇ ଯୋଗଦାନ କରିବେ। ଭଦ୍ରକ ନିର୍ବାଚନ ମଣ୍ଡଳୀରେ କାଉପୁର ପଞ୍ଚାୟତରେ ଆଜି ପାଖାପାଖି 1000ରୁ ଉର୍ଦ୍ଧ ଭୋଟର ମିଶିଲେ ପାଖାପାଖି 250ରୁ ପରିବାର ଯେଉଁମାନେ ବିଜେପି ଏବଂ କଂଗ୍ରେସ ଦଳ ତ୍ୟାଗ କରି ମିଶିଛନ୍ତି। ଆମର 2 ସରପଞ୍ଚ ଯିଏ କଂଗ୍ରେସ ଦଳର ଥିଲେ ସେ 2 ମିଶିଛନ୍ତି ଏବଂ ଯିଏ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ମଧ୍ୟ ସରପଞ୍ଚ ସିଏ ମିଶିଛନ୍ତି ଏବଂ ଆପଣଙ୍କର ସ୍ୱାଧୀନ PS ମେମ୍ବର ଜଣେ ପ୍ରାର୍ଥୀ ହୋଇଥିଲେ ସିଏ ମଧ୍ୟ ମିଶିଛନ୍ତି। ବର୍ତ୍ତମାନ କାଉପୁରରେ ସମ୍ପୂର୍ଣ୍ଣ ବିଜେଡ଼ିରେ ପରିପୂର୍ଣ୍ଣ ହୋଇଯାଇଛି ଏବଂ ଆପଣମାନେ ଦେଖନ୍ତୁ ଏଠି ଆମର ତ ଅଲରେଡ଼ି ସରପଞ୍ଚ PS ଯେତିକି ଥିଲେ ଏବଂ ଅଲଗା ଦଳର ଯେଉଁମାନେ ଥିଲେ ସେମାନେ ମଧ୍ୟ ଆଜି ମିଶିଲେ 1000 ଭୋଟର ପାଖାପାଖି ଗୋଟେ ପଞ୍ଚାୟତ ମିଶିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଦେଖିବେ ବିଜୁ ଜନତାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମରେ ଆକୃଷ୍ଟ ହୋଇ ବିଭିନ୍ନ ପଞ୍ଚାୟତ ବା ମ୍ୟୁନିସିପାଲିଟିରେ ବହୁ ନେତା ଏବଂ କର୍ମୀ ସାଧାରଣ ଭୋଟର ଏବଂ ବହୁ ସଂଖ୍ୟାରେ BJDରେ ଯୋଗଦାନ କରିବେ। ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଆପଣମାନଙ୍କୁ ଡକାଯିବ, ଆପଣମାନଙ୍କୁ ଦେଖିବେ କେତେ ଶକ୍ତିଶାଳୀ ଆଗାମୀ ଦିନରେ ବିଜୁ ଜନତା ଦଳ ଭଦ୍ରକ ହେବାକୁ ଯାଉଛି। ଆମେ ଟାର୍ଗେଟ୍ ରଖୁଛୁ 36 ପଞ୍ଚାୟତ ଜିତିବା ପାଇଁ ସବୁ PS ସରପଞ୍ଚ ତା ଛଡ଼ା 4 ଜିଲ୍ଲା ପରିଷଦ ଜିତିବା ସହିତ ଆମେ ମାର୍ଜିନ୍କୁ ମୁଖ୍ୟ ରଖିଛୁ, ହାଏଷ୍ଟ ମାର୍ଜିନ୍ ଜିତିବା ପାଇଁ ସେଇଟା ସେଇପାଇଁ ବିଭିନ୍ନ ଦଳରୁ ଆଜି ଦେଖନ୍ତୁ 1000 ଭୋଟ ଆଜି ଶଙ୍ଖ ଚିହ୍ନରେ ପଡ଼ିଲା, ତ ନିଶ୍ଚିତ ଆମେ ଯେଉଁ ଷ୍ଟ୍ରାଟେଜି ନେଇଛୁ ଆଗାମୀ ଦିନରେ ବହୁ ଦଳ ତ୍ୟାଗ କରି ଆଜି ନେତୃତ୍ୱ ଏବଂ ଭୋଟର ମିଶିବେ, ଆପଣମାନଙ୍କୁ ନିଶ୍ଚିତ ଡକାଯିବ ଆଗାମୀ ଦିନ ମିଶ୍ରଣ ପର୍ବ। ରାଜକିଶୋର ଦାସ, କାଉପୁର ଗ୍ରାମ ପଞ୍ଚାୟତ। BJDର ସଞ୍ଜୀବ ଭାଇଙ୍କ ନେତୃତ୍ୱକୁ ସମ୍ମାନ ଦେଇ ନବୀନ ପଟ୍ଟନାୟକ ଆଦର୍ଶ, ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଅନୁପ୍ରାଣିତ ହୋଇ ଆଜି ଆମେ BJDରେ ସାମିଲ ହେଲୁ। ଆଗାମୀ ଦିନରେ ବିଜୁ ଜନତା ଦଳ କାଉପୁର ଗ୍ରାମ ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବରେ ଲିଡ୍ କରିବ। 1000ରୁ ଅଧିକ 250 ପରିବାର ଆଉ 1000ରୁ ଅଧିକ ଲୋକ ବିଜୁ ଜନତା ଦଳରେ ଆଜି ସାମିଲ ମିଶିଥିବା କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆଗକୁ ନିଜର ପଞ୍ଚାୟତର ବହୁ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଆଜି BJD ଦଳରେ ମିଶିଛନ୍ତି ବୋଲି କହିଛନ୍ତି। ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଶେୟାର କରନ୍ତୁ।